ଭୋଟ ହାତେଇବା ପାଇଁ ନବୀନ ପଟ୍ଟନାୟକ ବେଶ ଯାଦୁ ଦେଖାଉଛନ୍ତି, ଟଙ୍କିକିଆ ଚାଉଳ, କାଳିଆ ପିଠା, ଏମିତି ଅଜବ ଯୋଜନା ସବୁ ଘୋଷଣା କରୁଛନ୍ତି, ତା ଦେହରେ ପଇସା ଖର୍ଚ୍ଚ ହେଉଛି, ଲୋକ ଟଙ୍କିକିଆ ଚାଉଳ ପାଇଲେ ଖୁସି ହେଉଛନ୍ତି, ପିଠା ଯୋଜନାରେ ପିଠା ଖାଇବାକୁ ଭଲ ଲାଗୁଛି, କାଳିଆ ଯୋଜନାରେ 5,000 ଟଙ୍କା ନେଉଛନ୍ତି। ଯଦି ତାଙ୍କୁ ନବୀନ ପଟ୍ଟନାୟକ ପଚାରିବ ଇଏ ଟଙ୍କା ସବୁ ଆପଣ କେଉଁଠୁ ଆଣୁଛନ୍ତି, ଆପଣ ତ 64,000 ଟଙ୍କା ଋଣ କଲେଣି, ପୁଣି ମାସକ ପରେ ସେଇଟା 93,000 କୋଟି ହେବ, ଇଏ ଟଙ୍କା ସବୁ ଆପଣ ଋଣ କରିକି ଆଣୁଛନ୍ତି, ତାକୁ ସୁଝିବ କିଏ? ସେତେବେଳେ ନବୀନ ବାବୁ କହିବେ ମୁଁ ତ ନଥିବି, ସେତେବେଳେ ଯିଏ ସରକାରକୁ ଆସିବ ସେ ସୁଝିବ, ଆଉ ସୁଝିବ ତ ସରକାର ସୁଝିବନି, ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ ତ ସୁଝିବେନି, ସୁଝିବେ ଏଇ ଯେଉଁମାନେ ଟଙ୍କିକିଆ ଚାଉଳ ଖାଉଛନ୍ତି, ଯିଏ ପିଠା ଯୋଜନାରେ ବାଇଆ ହେଉଛନ୍ତି, ଯିଏ କାଳିଆ ଯୋଜନାରେ ଟଙ୍କା ନେଉଛନ୍ତି, ସେଇମାନେ ତାଙ୍କ ତଳେ ଋଣ ସୁଝିବେ, ଝୁମ୍ପୁଡ଼ି ଘର ଉପରେ ହୋଲ୍ଡିଂ ଟିକସ ବସିବ, ଜିଜିଆ କର ଲାଗୁ ହେବ, ଏବଂ ଲୋକ କର ଟିକସ ଦେଇକରି ତାଙ୍କ ଅଣ୍ଟା ଭାଙ୍ଗିଯିବ, ସେତେବେଳକୁ ନବୀନ ପଟ୍ଟନାୟକ କ୍ଷମତାରେ ନଥିବେ କି ତାଙ୍କ ମନ୍ତ୍ରୀମାନେ କ୍ଷମତାରେ ନଥିବେ।